ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ମୃତ ସଂଘ ଇସ୍କନ ଢେଙ୍କାନାଳ ଦ୍ଵାରା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଢେଙ୍କାନାଳ ସହରସ୍ଥିତ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ମୃତ ସଂଘ ଇସ୍କନ ଢେଙ୍କାନାଳ ଦ୍ୱାରା ପୁନର୍ବାର ଏକ ବିଶାଳ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏହି ଆୟୋଜନ ହେଉଛି ଶ୍ରୀ ଶ୍ରୀମଦ ଭକ୍ତି ଗୌରବ ନାରାୟଣ ସ୍ଵାମୀ ମହାରାଜଙ୍କ ଦ୍ୱାରା ଦୀକ୍ଷା ପ୍ରଦାନ କାର୍ଯ୍ୟକ୍ରମ ଦୀକ୍ଷା କାର୍ଯ୍ୟକ୍ରମ ଯଜ୍ଞ ଅନୁଷ୍ଠାନରେ ପାଖାପାଖି ଶହେ ଭକ୍ତ ଦୀକ୍ଷା ଗ୍ରହଣ କରିଛନ୍ତି ଦୀକ୍ଷା ଯୋଗ୍ୟ ଅନୁଷ୍ଠାନର ପୂର୍ବଦିନ ସମସ୍ତ ଦୀକ୍ଷା ପ୍ରାର୍ଥୀଗଣ ଶ୍ରୀ ଶ୍ରୀମଦ ଭକ୍ତି ଗୌରବ ନାରାୟଣ ସ୍ୱାମୀ ମହାରାଜଙ୍କୁ ସାକ୍ଷାତ କରିଥିଲେ ପରେ ପରେ ଅପରାହ୍ନ ତିନିଟା ତିରିଶ ସମୟରେ ସମସ୍ତ ଦୀକ୍ଷା ପ୍ରାର୍ଥୀ ଭକ୍ତଗଣ ଢେଙ୍କାନାଳର ଦକ୍ଷିଣକାଳୀ ରୋଡ଼ ସ୍ଥିତ ଗୋପୀନାଥ ଗାର୍ଡ଼େନ ଠାରୁ ବାଜି ଚୌକି ପର୍ଯ୍ୟନ୍ତ ଏକ ବିଶାଳ ନଗର ହରିନାମ ସଂକୀର୍ତ୍ତନ ଆରମ୍ଭ କରିଥିଲେ ଏହାର ପରବର୍ତ୍ତୀ ଦିନ ଗୋପୀନାଥ ଗାର୍ଡ଼େନ୍ଠାରେ ସକାଳ ଚାରିଟା ତିରିଶ ସମୟରେ ମଙ୍ଗଳ ଆଳତୀ ପରେ ପାଞ୍ଚଟା ତିରିଶ ସମୟରେ ଦୀକ୍ଷା କାର୍ଯ୍ୟକ୍ରମ ପ୍ରାରମ୍ଭ ହୋଇଥିଲା ଶ୍ରୀ ଶ୍ରୀମଦ୍ ଭକ୍ତି ଗୌରବ ନାରାୟଣସ୍ୱାମୀ ମହାରାଜ ଷଠେଇ ଛଅ ଘଟିକା ସମୟରେ ଯଜ୍ଞ ସ୍ଥାନରେ ଉପସ୍ଥିତ ହୋଇଥିଲେ ଚାରିଶହରୁ ଉର୍ଦ୍ଧ୍ୱ ଦର୍ଶନାର୍ଥୀଙ୍କ ସମାବେଶରେ ଯଜ୍ଞ ପ୍ରାରମ୍ଭ ହୋଇଥିଲା ସମ୍ପୂର୍ଣ୍ଣ ଶୁଦ୍ଧତାକୁ ଧ୍ୟାନରେ ରଖାଯାଇ ଯଜ୍ଞ କର୍ମ ସମ୍ପାଦନ ହୋଇଥିଲା ଦୀକ୍ଷାର ପରିସମାପ୍ତି ପରେ ସମସ୍ତ ଦୀକ୍ଷାର୍ଥୀ ପ୍ରାର୍ଥୀ ନିଜ ଗୁରୁଙ୍କ ପାଇଁ ଢେଙ୍କାନାଳ ସହର ମଧ୍ୟକୁ ଭିକ୍ଷା ନିମିତ୍ତ ଯାଇ ଏବଂ ଭିକ୍ଷା ସଂଗ୍ରହ ପରେ ସମସ୍ତ ଭିକ୍ଷା ମହାରାଜାଙ୍କ ଚରଣରେ ସମର୍ପିତ କରିଥିଲେ ପରେ ଦିବ୍ୟ ମହାପ୍ରସାଦର ଆୟୋଜନ ହୋଇଥିଲା ମହାପ୍ରସାଦ ସେବନ ପରେ ସମସ୍ତ ଭକ୍ତ ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଇସ୍କନ ଢେଙ୍କାନାଳର ଅଧ୍ୟକ୍ଷ ଶ୍ରୀ ପ୍ରେମ କିଶୋର ଦାସ ଆଗାମୀ ଏପରି ମହୋତ୍ସବକୁ ସମସ୍ତ ଢେଙ୍କାନାଳବାସୀଙ୍କୁ ଶ୍ରାଦ୍ଧରେ নিমন্ত্ৰণ জনাই ঢেঙানা মহেশ্বৰ চাও ৰট ওড়া প্লছ भरोसे पर रखो विश्वास ट्रेस्टल देगा आपका साथ ट्रेस्टल का लुब्रिकन और ग्रीस वर्जन है ये ट्रोस्टल द ओरिजिनल लुब्रिकन एंड ग्रीसा